ଭାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସକାଳେ ଆପଣମାନେ ଦଶହରା ପୂଜା ଦେଖିଲେ, ବର୍ତ୍ତମାନ ଆମେ ବାହାରିଲୁ ଏକତାଳି। ତ ଗାଈ ଚାଲନ୍ତୁ ଯିବା, ରାସ୍ତାରେ କେମିତି କ'ଣ ରହୁଛି ଆଉ ତାକୁ ଗାଁର ବ୍ଲକ କେମିତି ହେଉଛି, ଆଜି ପୁରା ଧମାକେଦାର ଭିଡ଼ି ହେବ। ତ ଗାଈ ଚାଲନ୍ତୁ ତାଙ୍କ ଗାଁକୁ ଯିବା। ଏଇଟା ଗୋଟେ ମାନେ ପୁରା ନିଆରା ପର୍ବ ନାଇ ତମର, ନା ଏମିତି ବି କୋଉଠି ବି ହଉନି? ହେଟୁ କହିଛି 500 କାଇଁ ଆଣୁଛୁ? ଖଣ୍ଡିକିଆ ଆଣ ହାରି, ସେ ସେଇଥିରୁ ନେଇକି ଆଉ ଗୋଟେ ରଖୁଛି ତାର। ଆମେ ଜାଣିନୁ କଣ କରିବ କଣ ନାହିଁ।
Thank you.
रेडी तो सकता।
ଦେଖୁଛି ଯେଟା ଭଲ ଲାଗୁଛି ହାଇଟେକ୍ ଛଅଟା ଯାକ ଟିକେ ଦେଖିଲ।